ହାଏ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଗୋଟେ ଭଲ ବିଷୟଟେ ନେଇକିରି ଆଇଛି, ସେଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। କ'ଣ କହିବି ନା, ଏଜୁକେସନ୍ ବାବଦରେ, ଶିକ୍ଷା ବାବଦରେ। ଯେଉଁ ଛୋଟ ଛୋଟ ଛୁଆ, ବିଶେଷ କରି ସ୍କୁଲ ପିଲା, କଲେଜ ପିଲା, ବଦମାସି, ବର୍ତ୍ତମାନ ତାଙ୍କର ନଟଖଟ ଟାଇମ୍, ବୟସଟା ନଟଖଟ ବୟସ, ଦୁଷ୍ଟାମି ହେବେ, ବାମ କରିବେ। କିନ୍ତୁ ଅଭିଭାବକମାନଙ୍କର ଧ୍ୟାନ ରହିବା ଦରକାର, ଧ୍ୟାନ ବି ରହିବା ଦରକାର ଯେ ସେ କେତେ ଦୂର ବାଳୁଙ୍ଗାମି ହେଉଛନ୍ତି, ନଟଖଟ ହେଉଛନ୍ତି। ଧ୍ୟାନ ରଖିବା ନିହାତି ଦରକାର ଏ ଟାଇମ୍ଟା। ଆଉ ବାକି ରହିଲା, ସେ ପିଲାମାନଙ୍କୁ ବି ବୁଝେଇବା ଦରକାର ଯେ ବର୍ତ୍ତମାନ ପାଠପଢ଼ା ଛାଡ଼ିକିରି ଅଲଗା କାମରେ କିଛି ମାତନ୍ତୁ ନାହିଁ। କାହିଁକି ନା 3-4 ଘଣ୍ଟା ଯଦି ସେ ଭଲ ଏଜୁକେସନ୍ ନେବେ, ଦିନକୁ ଭଲ ପଢ଼ିବେ ମନ ଦେଇ, ତ କମ୍ ସେ କମ୍ ଭବିଷ୍ୟତରେ ଏଜୁକେସନ୍ର ବହୁତ ଦରକାର ଅଛି। କାହିଁକିନା ଭବିଷ୍ୟତରେ ଆଉ ସେ 12 ଘଣ୍ଟା ଦିନ ମଜୁରିଆ ଭାବରେ ଖରାରେ ତରାରେ ଖଟିବେ, ଏଇଟା ଅଭିଭାବକଙ୍କୁ କେତେ ଦୂର ଠିକ୍ ଲାଗିବ? ଆଉ ଯେଉଁ ପିଲା ପାଠରେ ଦୁର୍ବଳ ଅଛନ୍ତି ବା ପାଠ ଭଲ ପଢ଼ୁଛନ୍ତି କିନ୍ତୁ ଖେଳକୁଦରେ ବେଶୀ ସମୟ ଅତିବାହିତ କରୁଛନ୍ତି, ସେମାନଙ୍କୁ କେମିତି ଲାଗିବ ମୁଁ ତ କହିପାରିବିନି। ନିଶ୍ଚିତ ଖରାପ ଲାଗିପାରେ। କିନ୍ତୁ ଏଇଟା ଠିକ୍, ଏଇଟା ସତ୍ୟ। ତେଣୁକରି ସତଟା ଆପଣଙ୍କ ଆଗରେ, ଆପଣଙ୍କ ବିଚାର, ଆପଣ କେତେ ଦୂର କରିବେ, କେତେ ଦୂର ଭୁଲ କରିବେ।